ମୁଁ ସ୍କୁଲ ଯିବାକୁ ରେଡ଼ି ହେଇଥିଲି। ଅନ୍ୟ ବାପା ମା ଆମକୁ ମନା କଲେ। ଅନ୍ୟ ଜିଲ୍ଲାର ଟିଚର୍, ମାଷ୍ଟର ମାନେ ଆସିଲେ ଆମେ ବୁଝିପାରିବୁ ନାହିଁ। ଆମ ଜିଲ୍ଲାର ଟିଚର୍ ଆମ ସ୍କୁଲକୁ ଆସିଲେ ଆମେ ସ୍କୁଲକୁ ଯିବୁ, ନହେଲେ ଯିବୁନି। ଆମ ଜିଲ୍ଲାର ଟିଚର୍ ଆସିଲେ ଆମେ ବୁଝିପାରୁ ପାରିବୁ ଓ ଆମେ ଖୁସିରେ ରହିବୁ। ଦେଖନ୍ତୁ ଆଜ୍ଞା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି, ତାଙ୍କର ନିଷ୍ପତ୍ତି ଅନୁସାରେ ଆମର ଯେଉଁ 15 ଦିନ ହେଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ଆନ୍ଦୋଳନଟା ଜାରି ରହିଛି, ତାହାକୁ ଆଜି ଜାରି ରଖିବା ପାଇଁ ଆମର ସ୍କୁଲମାନଙ୍କରେ ଆଜି ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ି ନାହାନ୍ତି। ଦେଖନ୍ତୁ, ଆମର ଏଇ ଆନ୍ଦୋଳନକୁ ଜାରି ରଖିଛୁ ଯେପର୍ଯ୍ୟନ୍ତ ସରକାର ଆମର ଏଇ ଜିଲ୍ଲା ଭିତ୍ତିକ ନିଯୁକ୍ତି ବିଷୟରେ କୌଣସି ଆଲୋଚନା କିମ୍ବା କୌଣସି ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ଏଇ ସବୁ ଜିଲ୍ଲାମାନଙ୍କରେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବୁ ନାହିଁ। ଏଥିପାଇଁ ଆମର ଗାଁମାନଙ୍କର ପ୍ରତ୍ୟେକ ଅଭିଭାବକ ତଥା ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ଶପଥ ନେଇଛନ୍ତି। ସେମାନେ ପିଲାମାନଙ୍କୁ ସ୍କୁଲକୁ ନ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ ଆଜ୍ଞା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଜିଲ୍ଲା ଆଜି ପର୍ଯ୍ୟନ୍ତ ସାକ୍ଷରତା ହାରରେ ସବୁଠୁ ଲାଷ୍ଟରେ ରହିଅଛି। ତେଣୁ ଆମେ ଚାହୁଁଛୁ କି ଆମର ଏଇ ଜିଲ୍ଲାମାନଙ୍କରେ ଶିକ୍ଷା, ଯେଉଁ ସାକ୍ଷରତା ହାର ବଢ଼ୁ। ସେଥିପାଇଁ ଆମର ଏଇ ଅଞ୍ଚଳର ଭାଷା ପ୍ରତି ଗୁରୁତ୍ୱ ରହୁଛି। ଭାଷା, ସେପଟରୁ ଯେଉଁମାନେ ଆସୁଛନ୍ତି, ତାଙ୍କର ଭାଷା ଆଉ ଆମର ଏଠିର ଆଦିବାସୀ ଭାଷା ଏହା ମିଶି ପାରୁନଥିବାରୁ ସେମାନେ ଆମକୁ, ଆମର ପିଲାମାନଙ୍କୁ ତାଙ୍କର ଭାଷାରେ ପଢ଼ାଇଲା ବେଳକୁ ଆମର ପିଲାମାନେ ଦେଶୀୟ ଭାଷାରେ ଅଧିକାଂଶ କଥାବାର୍ତ୍ତା ହେଉଛନ୍ତି। ତେଣୁ ସେମାନେ ତାଙ୍କର ଭାଷା ବୁଝିପାରୁନାହାନ୍ତି। ସେ ଭାଷାଗତ ଭିନ୍ନତା ଯୋଗୁଁ ମଧ୍ୟ ପିଲାମାନେ ଆଜି ଶିକ୍ଷାର ଅଭାବ, ମାନେ ଶିକ୍ଷା ଅଭାବରେ ରହିଛନ୍ତି। ଆମେ ଯେଉଁ ଆସିଲା ବେଳେ ଦେଖିଲୁ ପିଲା ତ ନାହାନ୍ତି। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ଜାତି ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ପ୍ରତିବାଦ ଚାଲିଥିଲା, ତାର ପ୍ରତିବାଦ ସ୍ୱରୂପ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ି ନାହାନ୍ତି ବୋଲି ଆମେ ଶୁଣିବାକୁ ମିଳୁଛି। ଆମ ବିଦ୍ୟାଳୟରେ ମୋଟ 217 ଜଣ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ହେଲେ ପିଲାଙ୍କର ଦେଖା ନାହିଁ। ଯେ ବିଦ୍ୟାଳୟ ପିଲା ଆସିନାହାନ୍ତି, ତାର ଆମେ ଆମର ବିଓ ମହାଶୟଙ୍କୁ ଏବଂ ସିଆର୍ସି ମହୋଦୟଙ୍କୁ ଆମେ ତାର ଜଣାଇଦେବୁ। ତାର ଆମ ବିଦ୍ୟାଳୟରେ ମୋଟ ତିନି ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ନାଇଁ, ବିଦ୍ୟାଳୟ ଆମର ଚାଲିବ, କାହିଁକିନା ଉପରସ୍ଥ ଅଧିକାରୀଠୁ ଆମେ କୌଣସି ନିର୍ଦ୍ଦେଶ ପାଇନୁ ଛୁଟି ପାଇଁ। ସେ ପର୍ଯ୍ୟନ୍ତ ଆମ ବିଦ୍ୟାଳୟ 4ଟା ପର୍ଯ୍ୟନ୍ତ ଚାଲିବ, ଆମେ ଜଗିବୁ। ଦେଖନ୍ତୁ ଆଜ୍ଞା, ପ୍ରତିବାଦର କାରଣ ହେଉଛି ବିଗତ 15 ଦିନ ହେଲାଣି ଏଇ ଅଞ୍ଚଳ ବାହାର ପିଲାକୁ ବିରୋଧ କରିକିରି ତାକୁ ଆନ୍ଦୋଳନ କରିଥିଲେ। ଆଜି ବି ଏ ଯେହେତୁ ବାହାର ଜିଲ୍ଲାର ପିଲା ଆମର ଏଠି ମାଷ୍ଟର ଆସିକି ଏଠି ପୋଷ୍ଟିଂ ହେଲେଣି, ଯେହେତୁ ସେଇମାନେ ଏ ଅଞ୍ଚଳର ଭାଷା ଜାଣିନାହାନ୍ତି, କହିବାକୁ ଗଲେ ଏ ଅଞ୍ଚଳର ଭାଷାଭାଷୀ ସେମାନେ ଜାଣିନାହାନ୍ତି। ଆମେ କହୁଛୁ ମାତୃଭାଷାକୁ ୟୁଜ୍ କରିବା ଦରକାର ଅଛି, ମାତୃଭାଷା କହିବା ଦରକାର ଅଛି। କିନ୍ତୁ ଏଠି ମାତୃଭାଷାକୁ ଯେଉଁ ଟିଚର ଜାଣିନଥିବେ, ଆଉ ସେଇ ଭାଷା ସେଇ ପିଲାମାନଙ୍କୁ କେମିତି କହିପାରିବେ, କେମିତି ଶିଖାଇ ପାରିବେ, କେମିତି ଶିକ୍ଷା ଅର୍ଜନ କରିପାରିବେ? ଆଜି ପ୍ରତିବାଦ କରୁଛନ୍ତି ଯେହେତୁ ପ୍ରତ୍ୟେକ ଅଭିଭାବକ ଆଜି ଆମର ଏଇ ଅଞ୍ଚଳର ଟିଚର ମିଳୁ। ଏଇ ଜିଲ୍ଲା ନିଯୁକ୍ତିରେ ଯଦି ନିଯୁକ୍ତି ହେଇଯିବେ, ତାହେଲେ ଏ ଅଞ୍ଚଳର ଭାଷାଭାଷୀକୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ, ଭଲ ଉନ୍ନତି ହେଇପାରିବ। ଅଭିଭାବକ ମାନେ ଆଜି ଧାରଣା, ଆଜି ବି ବିଗତ ଦିନ ଯେଉଁ ଧାରଣା ଦେଇଥିଲେ, ଆଜି ବି ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ ଦାବିକୁ ପୂରଣ ନ ହେଲା ପର୍ଯ୍ୟନ୍ତ ତାକୁ ଜାରି ରଖିବେ। ଆଜି ଅଭିଭାବକ ମାନେ ପିଲାମାନଙ୍କୁ ସ୍କୁଲକୁ ନ ପଠାଇବାର କାରଣ ହେଉଛି ଯେହେତୁ ବିଗତ ଦିନ ଯେଉଁ ଦାବି ଥିଲା, ସେଇ ଦାବିକୁ ପୂରଣ ନ ହେଲା ପର୍ଯ୍ୟନ୍ତ, ସରକାର ନ ମାନିଲା ପର୍ଯ୍ୟନ୍ତ ଇଏ ଅଭିଭାବକ ମାନେ ସ୍କୁଲକୁ ପିଲାକୁ ପଠାଇବେନି। ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସ ର ପୂଜା offer, up to 40% discount and cashback up to ₹25,000. Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।